ବର୍ଷା ହେଲେ ବନ୍ୟା ନଚେତ ମରୁଡ଼ି, ଏଭଳି ସମସ୍ୟାରେ ପ୍ରପୀଡ଼ିତ ଧାମନଗର ଚାଷୀକୂଳ। ନିର୍ବାଚନ ମଣ୍ଡଳୀରେ ବୈତରଣୀ, କୋଚିଳା ଓ ଗେଙ୍ଗୁଟି ପରି ନଦୀ ରହୁଥିବାରୁ ବର୍ଷା ଦିନେ ହଜାର ହଜାର ହେକ୍ଟର ଚାଷଜମି ବୁଡ଼ିଯାଏ। ବର୍ଷା ଜଳରେ ରାସ୍ତାଘାଟ ମଧ୍ୟ ଧୋଇ ଯାଉଥିବାରୁ ଲୋକେ ବର୍ଷଯାକ ହଇରାଣ ହୁଅନ୍ତି। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ କୋଚିଳା ନଦୀ ଉପରେ ଏକ ବ୍ୟାରେଜ ନିର୍ମାଣ କରାଯିବ, ହେଲେ ଏଯାଏଁ ତାହା ସମ୍ଭବପର ହେଲା ନାହିଁ। 2011 ମସିହାରେ ଯେତେବେଳେ ଭୟଙ୍କର ବନ୍ୟା ବିପତ୍ତି ଦେଖାଦେଇଥିଲା, ସେତେବେଳେ ଧାମନଗରବାସୀଙ୍କର ଦୁର୍ଦ୍ଦଶାକୁ ଦେଖିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଠାକୁ ଆସିଥିଲେ। ବନ୍ୟାଞ୍ଚଳ ଦେଖିଲେ, ଆଠଘରିଆ ପାଖରେ ଗୋଟେ ଘାଇ ହେଇଥିଲା, ପାଖାପାଖି 100 ମିଟର ଲମ୍ବର। ସେ ଘାଇକୁ ଦେଖିଲା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ସେଦିନ ଧାମନଗରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କୋଚିଳାରେ ଏକ ବ୍ୟାରେଜ ହେବ, ଯେଉଁ ବ୍ୟାରେଜ ଧାମନଗରର ବନ୍ୟାକୁ ନିୟନ୍ତ୍ରଣ କରିବ, ତତ୍ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଜଳସେଚନ ବ୍ୟବସ୍ଥାକୁ ନେଇକି ଚାଷୀକି ଆଉ ଚାଷକୁ ସୁବିଧା ପହଞ୍ଚାଇବ। ତା ମଧ୍ୟ ଆଜି ପର୍ଯ୍ୟନ୍ତ ପାଖାପାଖି 13 ବର୍ଷ ପରେ ଶୀତଳ ଭଣ୍ଡାରରେ ଅଛି। ବନ୍ୟା ଆସିଲେ ପ୍ରାୟତଃ ଆମ ଦୁଃଖ ବଢ଼ିଯାଏ, ଏଇଥିପାଇଁ ଦୁଃଖ ବଢ଼ିଯାଏ, ଜଣେ ଚାଷୀର ଚାଷ ଉଜୁଡ଼ିଯାଏ, ଜଣଙ୍କର ଘର ଭିତରେ ପାଣି ପଶିବା କତୁରୁ ଆରମ୍ଭ କରି ଘର ଭାଙ୍ଗିଯାଏ। ଆଉ ବିଶେଷ କରି ଯେଉଁ 3-4 ଦିନ ପାଣି ରୁହେ, 4-5 ଦିନ ଯୋଗାଯୋଗ ପୁରା ସମ୍ପୂର୍ଣ୍ଣ ବିଚ୍ଛେଦ ରୁହେ, ସେଇ 4-5 ଦିନ ଭିତରେ ନିଶ୍ଚିତ ଭାବରେ ପ୍ରତ୍ୟେକ ବନ୍ୟାରେ ଗୋଟେ ମୁଣ୍ଡ ଯାଏ। ଏଇଟା ସବୁଠାରୁ ବେଶୀ ବଡ଼ ଦୁଃଖ ଖେଳିଯାଏ। ଚଳିତ ବର୍ଷ ବୈତରଣୀ ନଦୀରେ ବନ୍ୟା ଆସି ଗୌରାଙ୍ଗପୁର ଏସ୍କେପ୍ରେ ପାଣି ପଶି ଅନେକ କ୍ଷତି ଘଟାଇଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଧାମନଗର ବାସିନ୍ଦା। ସେଥିପାଇଁ ବିଧାୟକ ସୁରଜ ସୂର୍ଯ୍ୟବଂଶୀ ନିଜ ବିଧାୟକ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଅସ୍ଥାୟୀ ଭାବେ ବାଲିବସ୍ତା ଓ ବାଉଁଶ ବାଡ଼ ଦେଇ ସ୍ଥାନୀୟ ଲୋକମାନଙ୍କୁ ଲଗାଇ ଘେରିବନ୍ଧ କରିଥିଲେ, ଯାହାଫଳରେ ଏସ୍କେପ୍ ଦେଇ ପାଣି ବନ୍ଦ ହେବାରୁ ଚାଷୀମାନେ ଉପକୃତ ହୋଇଥିଲେ। ବିଧାୟକ ହେଲା ପରେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଆମର ଯେଉଁ ସମସ୍ୟାର ଯେଉଁ ବଡ଼ ସମାଧାନ ହେଇଛି, ବର୍ତ୍ତମାନ ଚାଷୀଙ୍କ ମୁହଁରେ ହସ ଫୁଟିଛନ୍ତି। କ'ଣ ଗୌରାଙ୍ଗପୁର ଏସ୍କେପ୍ରେ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ଛୋଟ ଘେରିବନ୍ଧଟେ ହେଇଛି, ସେଇ ଘେରିବନ୍ଧ ଯୋଗୁଁ ଚାଷୀକୂଳ ଆଜି ଖଳାର ଦୀପଟା ଧାନ ପାଇପାରୁଛନ୍ତି। ୟାଠୁ ବଡ଼ ସୁବିଧା ଆମ ଧାମନଗର ପାଇଁ ଗୋଟେ ବଡ଼ ସହଯୋଗ ବିଧାୟକର, ତା ଯାହା ପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଚାଷ ତ ପ୍ରତିବର୍ଷ କ୍ଷୟକ୍ଷତି ହେଉଛି, ପ୍ରତିବର୍ଷ ବନ୍ୟା ଆସିଲେ ତା'ର ଲୋକ ତା'ର ଦୁର୍ଦ୍ଦଶା ଭୋଗୁଛନ୍ତି। କିନ୍ତୁ ଗୋଟେ ହେଉଛି ବୈତରଣୀ ଉପରେ ଆଜି ପର୍ଯ୍ୟନ୍ତ ରିସର୍ଭେ ହେଲାଣି, ରିସର୍ଭେ ହେଲେ ଷ୍ଟ୍ରେନ୍ଥେନ୍ଟା ଟିକେ ଦରକାର। ଏସ୍କେପ୍ ତ ଏଠି ଏସ୍କେପ୍ ଏଠି ତ କେନାଲ ସିଷ୍ଟମ ନାହିଁ, ଏସ୍କେପ୍ ପାଣି ବି ଯାଇ ଯିବା ବି ଅଳ୍ପ ଦରକାର। ଗତବର୍ଷ ଅନୁଷ୍ଠିତ ଧାମନଗର ଉପନିର୍ବାଚନରେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ସହ ବିକାଶ ପାଇଁ ଭୋଟରଙ୍କୁ 18 ମାସର ସମୟ ମାଗିଥିଲେ ନବୀନ। ଯେଉଁଠି ପୂର୍ବରୁ ଜିତିଥିଲେ ସେଠାକାର ଭୋଟରଙ୍କର ତ ମୁହଁ ଚାହିଁଲେନି, ଆଉ ଏଠାରେ ତ ବିଜେଡ଼ିକୁ ଲାଗିଥିଲା ପରାଜୟର ଶକ୍ତ ଧକ୍କା। ହେଲେ ଏବେ ଯାଏ ବି ଦୂରୀଭୂତ ହୋଇପାରିଲାନି ପ୍ରମୁଖ ସମସ୍ୟା, ନିର୍ବାଚନ ମଣ୍ଡଳୀର ଧୂସୁରୀ ଓ ତିହିଡ଼ି ଅଞ୍ଚଳରେ ଦମକଳ କେନ୍ଦ୍ର ପ୍ରତିଷ୍ଠା ହୋଇପାରିନାହିଁ। ସେହିପରି ଧାମନଗରର ଅସୁରାଳି ଅଞ୍ଚଳ ଦିନେ ଆଖୁ ଚାଷ ପାଇଁ ଗର୍ବିତ ହେଉଥିବା ବେଳେ ଏଠାରେ ଏକ ଚିନିକଳ ବି ରହିଥିଲା, ହେଲେ ଚିନିକଳ ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ ବି ଏଯାଏଁ ରାଜ୍ୟ ସରକାର ଆଉ ଚିନିକଳ ନିର୍ମାଣ କରୁନାହାନ୍ତି, ଫଳରେ ନିର୍ବାଚନ ମଣ୍ଡଳୀର ଅନେକ ଆଖୁ ଚାଷୀମାନେ ଚାଷ କରିବା ଛାଡ଼ିସାରିଲେଣି। ଆଖୁ ଭଲ ହେଲେ ବି ଆଖୁ ଠିକ୍ ଭାବେ ବିକ୍ରୟ କରିହେଉନି, ଚାଷ ପାଇଁ ସରକାରଙ୍କ ସବସିଡ଼ି ମଧ୍ୟ ସେହି ଅନୁସାରେ ମିଳୁନି। ସେଥିପାଇଁ ଅନେକ ଆଖୁ ଚାଷୀ ଏବେ ଚାଷ ଛାଡ଼ି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆଉ ଗୋଟେ କଥା, ସବୁଠାରୁ ବଡ଼ ସମସ୍ୟାର କଥା ମୁଁ ଗୋଟେ କହୁଛି, ଆଖୁ ଚାଷ ଶହ ବର୍ଷ ଆମ ଧାମନଗର ହେଉଛି, ତା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ତାଙ୍କ ପାଇଁ ଚିନିକଳ କେବେ କରିଛନ୍ତି? ଗୋଟେ ଦୁର୍ଗମ ସ୍ଥାନରେ ଯେଉଁ ତଳହଟି ଆମର ଅଛି, ଯେଉଁ ଧୂସୁରୀ ପଞ୍ଚାୟତ ଅଛି, ଧୂସୁରୀ ଏରିଆ, ସେ ଏରିଆରେ ଗୋଟେ ଦମକଳ ଅଫିସ ପ୍ରତିଷ୍ଠା ହେବା କଥା, ତାକୁ ମଧ୍ୟ କାର୍ଯ୍ୟକ୍ରମ କରାଗଲା ନାହିଁ, ତାକୁ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ଚାଷ ପ୍ରବଣ ଧାମନଗରରେ ପରିବା ଚାଷ ମଧ୍ୟ ଭଲ ହୁଏ, ଧାନ ପରେ ଲୋକେ ବିଭିନ୍ନ ପରିବା ପତ୍ର କରନ୍ତି, ହେଲେ ଚାଷୀମାନଙ୍କ ପାଇଁ ଏଠାରେ ଶୀତଳ ଭଣ୍ଡାରର ବ୍ୟବସ୍ଥା ନାହିଁ। ସେଥିପାଇଁ ଚାଷୀମାନେ ବାଧ୍ୟ ହୋଇ ଏବେ ଅନେକ ସ୍ଥାନରେ ପରିବା ଚାଷ ବନ୍ଦ କରିଦେଇଥିବା ଦେଖିବାକୁ ମିଳୁଛି। କିଏ ବ୍ୟବସାୟରୁ ଆପଣେଇଛି ତ କିଏ କାମ କରିବାକୁ ବାହାରକୁ ଯାଉଛି। ପନିପରିବା ଏବେ ବି ସୁବିଧା ନୁହଁ, ଏବେ ପାଣି ଆମେ 200 ଟଙ୍କା ଦେଇ ଘଣ୍ଟାକ, ଆଉ ଯାହା ଯେମିତି କରିକି ଆମେ ନିଜ ପାଇଁ ଇଏ ଚଳଉଛୁ। ଆଉ ଆମ ଅଞ୍ଚଳ ପାଣିଟା ଟିକେ ଇଆଡ଼କୁ ବ୍ରେକ୍ ହେବ, ଉପରକୁ ବହୁତ କ୍ଷତି କରିବ। ଆଉ କ'ଣ, ମୁକୁନ୍ଦ ଦେବଙ୍କ ସ୍ମୃତିକୁ ବହନ କରି ସଗର୍ବେ ଛିଡ଼ା ହୋଇଛି ଗହିର ଟିକିରି, ପର୍ଯ୍ୟଟନସ୍ଥଳୀ ଭାବେ ଏହାକୁ ବିକାଶ କରାଯାଇପାରିଥାନ୍ତା, ଏନେଇ ବହୁଦିନ ହେବ ଦାବି ମଧ୍ୟ ହୋଇଆସୁଛି।
ହେଲେ ଦୁର୍ଭାଗ୍ୟର କଥା ଏଯାଏଁ ସରକାରଙ୍କ କୃପା ଦୃଷ୍ଟି ଗହିରା ଟିକିରି ଉପରେ ପଡ଼ିଲାନି। ପର୍ଯ୍ୟଟନର ବିକାଶ କଥା ଯେଉଁ କହୁଛନ୍ତି, ପର୍ଯ୍ୟଟନର ବିକାଶ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେହିପରି ଧାମନଗର ନିର୍ବାଚନ ମଣ୍ଡଳୀରେ ରହିଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ଯାହାଫଳରେ ଅନେକ ରୋଗୀମାନେ କଥା କଥାକେ କଟକ ନହେଲେ ବାଲେଶ୍ୱରର ଫକୀର ମୋହନ ମେଡିକାଲ କଲେଜକୁ ରେଫର ହେଉଛନ୍ତି। ବିଶେଷଜ୍ଞ ଡାକ୍ତରଙ୍କ ଅଭାବ ଯୋଗୁଁ ସାଧାରଣ ଲୋକେ ଉତ୍ତମ ଚିକିତ୍ସା ମଧ୍ୟ ପାଇପାରୁନାହାନ୍ତି। ରାଜ୍ୟ ସାରା ପ୍ରତ୍ୟେକ ସ୍ଥାନରେ ଏହି ସମସ୍ୟା, ଡାକ୍ତରଖାନାର ଡାକ୍ତରଙ୍କ ଅନୁପସ୍ଥିତିର ସମସ୍ୟା। ଯଦିଓ ଧାମନଗର ଧୂସୁରୀରେ ଦୁଇଟି ଡାକ୍ତରଖାନା ଅଛି, ସେଠି ଭଲ ଡାକ୍ତର ନାହାନ୍ତି। ଆଜି ଆମେ ଯଦି କୌଣସି ରୋଗୀ ସେବା ପାଇଁ ଆମେ ଯାଉଛୁ, ତାହେଲେ ଆମେ ଭଦ୍ରକ ଏବଂ ଯାଜପୁର ଉପରେ ନିର୍ଭର କରୁଛୁ। ହଠାତ୍ ଜଣେ ଗଲେ ଧାମନଗରରେ ଉତ୍ତମ ସେବା କି ଉତ୍ତମ ଡକ୍ଟରଟେ ମିଳିନାହିଁ। ସେହିପରି ଏହି ନିର୍ବାଚନ ମଣ୍ଡଳୀରେ ଏଯାଏଁ ପାନୀୟ ଜଳ ମଧ୍ୟ ଯୋଗାଇବାରେ ବିଫଳ ରାଜ୍ୟ ସରକାର, ସାଧାରଣ ଲୋକଙ୍କୁ ପାନୀୟ ଜଳ ମୁନ୍ଦେ ଯୋଗାଇବାରେ ଫେଲ୍ ବିଜେଡି ସରକାର। ଧାମନଗର ନିର୍ବାଚନ ମଣ୍ଡଳୀର ବାବା ଆଖଣ୍ଡଳମଣି ପୀଠକୁ ଲାଗିଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଯାଏଁ ସରକାର ରାସ୍ତାର ମରାମତି ଉପରେ ମଧ୍ୟ ଧ୍ୟାନ ଦେଉନାହାନ୍ତି, ଫଳରେ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟୁଛି। ଏତେ ସବୁ ସମସ୍ୟା ପରେ ବି 5T ଅଧ୍ୟକ୍ଷ ଧାମନଗର ଯାଇ ରାଜ୍ୟ ସରକାର ଟଙ୍କା ସାଂକ୍ସନ୍ କରୁଥିବା କଥା କହୁଛନ୍ତି, ହେଲେ ପ୍ରକୃତ ସମସ୍ୟା ପ୍ରତି କିନ୍ତୁ ଆଖି ବୁଝି ଦେଇଛନ୍ତି। ଧାମନଗରରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ବିଶ୍ୱଜିତ ପଲାଇ ଓ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।